ନମସ୍କାର, ଆପଣ ସମସ୍ତଙ୍କୁ ସୋମ୍ୟା କିଚେନରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ମଣ୍ଡା ପିଠା ବନେଇବି, ଯେଉଁଟାକି ଆମ ଓଡ଼ିଶାର ସମସ୍ତଙ୍କର ପ୍ରିୟ ମଣ୍ଡା ପିଠା, ଯେଉଁଟାକି ମୁଁ ତିନି ପ୍ରକାର ପୁରରେ ହିଁ ତିଆରି କରିବି। ଆଗକୁ ଦଶହରା ଦୀପାବଳି ଆସୁଛି, ଆଉ ଏଇଭଳିଆ ପୂଜା ପର୍ବରେ ଆମ ଓଡ଼ିଆ ଘରମାନଙ୍କରେ ତ ମଣ୍ଡା ପିଠା ନିଶ୍ଚୟ ତିଆରି ହୁଏ। ତ ଚାଲନ୍ତୁ ଦେଖିନେବା ମୁଁ ତିନି ପ୍ରକାର ପୁରରେ କ'ଣ କ'ଣ ସବୁ ୟୁଜ୍ କରିଛି। ତ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ମଣ୍ଡା ପିଠା ରେସିପି। ଗୋଟିଏ ପୁର ମୁଁ ମୁଗରେ କରିବି, ତ ସେଥିପାଇଁ ମୁଁ ଏଠି ଗୋଟା ମୁଗ ନେଇଛି, ଯାହାକୁ ମୁଁ 2 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ଏବେ ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି। ଧୋଇଲା ପରେ ଏଠି ମୁଁ 1 କପ୍ ମୁଗ ନେଇଛି, ଗୋଟେ ମୁଗରେ 1/2 କପ୍ ନଡ଼ିଆ ନେଇଛି, ଆଉ 1/2 କପ୍ ଗୁଡ଼ ବି ମୁଁ ନେଇଛି। ଆଉ ଏଠି 4ଟା ଗୁଜୁରାତିର ଗୁଜୁରାତିକୁ ମୁଁ ଏଠି ଗୁଣ୍ଡ କରିକି ନେଇଯାଇଛି, ଯେଉଁଟାକି ଆମେ ଏଇ ପୁରରେ ଦେବା। ତ ଚାଲନ୍ତୁ ପ୍ରଥମେ ଆମେ ମୁଗକୁ ସିଝେଇ ନେବା। ସେଥିପାଇଁ ଗୋଟେ ପ୍ରେସର୍ କୁକର୍ରେ ମୁଁ ମୁଗ ତକ ସବୁ ଏଠି ଦେଇଦେବି। ଦେଇସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ ବା 1/2 ଚାମଚ ଲୁଣ ଦେଇଦେବି, ଆଉ ଏଠି ମୁଁ 1 କପ୍ ପାଣି ଦେବି, କାହିଁକିନା ମୁଗ ଆଗରୁ ଭଲ ଭାବରେ ସିଝି ଯାଇଛି ନା ଭିଜି ଯାଇଛି, ସରି ଭିଜି ଯାଇଛି। ତ ସେଥିପାଇଁ ଆମେ ଏଠି 1 କପ୍ ପାଣି ଦେଇକି ତାପରେ ତା ଲିଡ଼୍ ବନ୍ଦ କରିଦେବା, ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 2ଟା ସିଟିରେ ହିଁ ସିଝେଇବା। ବେଶୀ ସିଟି ଦେବେନି, କାହିଁକିନା ଜଲ୍ଦି ସିଝିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବେ। ଦେଖନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇସାରିଲା ପରେ ମୁଗ କେମିତି ଆମର ପୁରା ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଏହାର ପୁର ତିଆରି କରିବା। ଚାଲନ୍ତୁ ସେଥିପାଇଁ ମୁଁ ଗୋଟେ ପେନ୍ ନେଇଗଲି, ପେନ୍ରେ ଅଳ୍ପ ଟିକେ ପାଣି ଦେଲି, କାହିଁକିନା ଗୁଡ଼କୁ ମେଲ୍ଟ କରିବାକୁ ହେଲେ ଅଳ୍ପ ଟିକେ ପାଣି ଦେଲେ ସେ ଜଲ୍ଦି ମେଲ୍ଟ ହୋଇଯାଇଥାଏ। ତ ଏଠି ମୁଁ ସବୁ ଗୁଡ଼ ଦେଇଦେଲି। ଦେଇସାରିଲା ପରେ ଆମେ ଏ ଗୁଡ଼କୁ ମିକ୍ସ କରିବା, ଯେମିତି ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହୋଇଯାଏ, ସେତେ ଯାଏଁ ଆମେ ତାକୁ କଣ୍ଟିନ୍ୟୁସ୍ ଚଲେଇ ଚଲେଇ ମିକ୍ସ କରିବା। ଦେଖନ୍ତୁ ଏଠି ଗୁଡ଼ ସବୁ ଭଲ ଭାବରେ ମେଲ୍ଟ ହୋଇଯାଇଛି। ଏବେ ଆମେ ସେଥିରେ ଯେଉଁ ନଡ଼ିଆ ଛୋଟ ଛୋଟ କାଟିକି ରଖିଥିଲେ ଏଥିରେ ପକାଇବା। ଆପଣ ଚାହିଁଲେ କୋରିକି ପକାଇ ପାରିବେ, ବଟ୍ କୋରିକି ପକାଇଲେ ଜଣାପଡ଼ିବନି ନଡ଼ିଆ ପଡ଼ିଛି ବୋଲି, ସେଥିପାଇଁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଲେ ଭଲ ଲାଗିବ ସେଇଟା। ତ ଏବେ ଆମେ ଯେଉଁ ଗୁଜୁରାତି ଗୁଣ୍ଡ ନେଇଥିଲି କରିକି ସେଇଟା ବି ଏଠି ଦେଇଦେଲି। ଦେଇସାରିଲା ପରେ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ସେଥିରେ ଯେଉଁ ସିଝେଇକି ରଖିଥିଲେ ମୁଗ ତାକୁ ଏଠି ସବୁ ଦେଇଦେବା। ଏବେ ଆମେ ୟାକୁ ମିଶାଇକି ତାକୁ କଣ୍ଟିନ୍ୟୁସ୍ ଚଲେଇବା, ଯେମିତି ପୁରା ଡ୍ରାଏ ହୋଇଯାଏ, କାହିଁକିନା ପାଣି ରଗିଲା ମାନେ ମଣ୍ଡା ପିଠାରେ ଦେଲା ମାନେ ମଣ୍ଡାରେ ଏସବୁ ସିଝିଲା ବେଳେ ମଣ୍ଡାରୁ ବାହାରି ଯାଇଥାଏ। ସେଥିପାଇଁ ୟାକୁ ପୁରା ପ୍ରଥମେ ଆମେ ଡ୍ରାଏ କରିବା, ତାପରେ ହିଁ ଆମେ ପୁର ଦେବା। ଏମିତି ଚଲେଇ କଣ୍ଟିନ୍ୟୁସ୍ ଚଲେଇ ଚଲେଇ ଆପଣମାନେ ତାକୁ ପୁରା ଡ୍ରାଏ କରିନେବେ। ଦେଖନ୍ତୁ ଇଏ ପୁରା ଡ୍ରାଏ ହୋଇଗଲାଣି, ଗରମ ଅଛି ବୋଲି ଟିକେ ଦେଖାଯାଉଛି ପାଣିଆ, ବଟ୍ ଥଣ୍ଡା ହୋଇଗଲା ପରେ ଇଏ ପୁରା ଠିକ୍ ହୋଇଯିବ ବା ବହଳିଆ ହୋଇଯିବ। ତ ଇଏ ଏବେ ରେଡ଼ି ହୋଇଗଲା, ତ ମୁଁ ତାକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଦେଖନ୍ତୁ ଏଠି ମୁଁ ପ୍ଲେଟ୍ରେ ବାହାର କରିନେଲି। ଏବେ ସେକେଣ୍ଡ ପୁର ତିଆରି କରିବା ଚାଲନ୍ତୁ। ସେଥିପାଇଁ ମୁଁ ଏଠି ନଡ଼ିଆ 1 କପ୍ ନେଇଛି, 1/2 କପ୍ ଛେନା ନେଇଛି, ଆଉ 1/2 କପ୍ ଗୁଡ଼ ନେଇଛି, ଆଉ 4ଟା ଗୁଜୁରାତି ଆଉ 6ଟା ଗୋଲମରିଚକୁ ମୁଁ ଏଠି ପୁରା ଗୁଣ୍ଡ କରିକି ନେଇଯାଇଛି, ଯେଉଁଟାକି ଆମେ ଏଇ ନଡ଼ିଆ ପୁରରେ ଦେବା। ତ ପ୍ରଥମେ ଆମେ ଗୋଟେ ପେନ୍ ଗରମ କରି ଅଳ୍ପ ଟିକେ ପାଣି ଦେବା, ସେଇ ସେମ୍ ପ୍ରୋସେସ୍ ଗୁଡ଼କୁ ମେଲ୍ଟ କରିବାର ଅଛି। ଏଠି ମୁଁ ଗୁଡ଼ ଦେଇଦେଲି, ଏମିତି କଣ୍ଟିନ୍ୟୁସ୍ ଚଲେଇ ଚଲେଇ ଆମେ ଗୁଡ଼କୁ ମେଲ୍ଟ କରିନେବା। ଗୁଡ଼ ଏଠି ଆମର ଭଲ ଭାବରେ ମେଲ୍ଟ ହୋଇଗଲାଣି, ତ ଏବେ ଆମେ ଯେଉଁ ନଡ଼ିଆ କୋରା ରଖିଥିଲେ ଏଠି ଦେଇଦେବା। ଆମେ ଦେଇସାରିଲା ପରେ ପ୍ରଥମେ ଆମେ ନଡ଼ିଆକୁ ଗୁଡ଼ ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ଏଠି ମୁଁ ଗୁଡ଼କୁ ନଡ଼ିଆ ସହିତ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ଛେନା ଦେଇଦେଲି, ଆଉ ଛେନା ଦେଇସାରିଲା ପରେ ଆମେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ବି ଦେଇଦେବା। ଦେଇସାରିଲା ପରେ ସବୁକୁ ଆମେ ଏଠି ଭଲ ଭାବରେ ପ୍ରଥମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ୟାକୁ ବି ଆମେ କଣ୍ଟିନ୍ୟୁସ୍ ଚଲେଇ ଚଲେଇ ୟାକୁ ବି ଡ୍ରାଏ କରିବା, କାହିଁକିନା ଡ୍ରାଏ କଲେ ହିଁ ପୁରଟା ଭଲରେ ରହିବ ମଣ୍ଡା ପିଠା ଭିତରେ, ନହେଲେ ଇଏ ବାହାରିଯିବ, କାହିଁକିନା ପୁରା ଡ୍ରାଏ କରିବାକୁ ପଡ଼ିବ ଆମକୁ ତାକୁ। ତେମିତି ପ୍ରଥମେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା, ମିକ୍ସ କରିସାରିଲା ପରେ ତାପରେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ ଏଠି ଭଲ ଭାବରେ ମୁଁ ଡ୍ରାଏ କରିଦେଲି, ତ ପୁରା ଡ୍ରାଏ ହୋଇଗଲାଣି, ଏହି କନସିଷ୍ଟେନ୍ସିରେ ଆପଣମାନେ ରଖିବେ ତାକୁ। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ ମୁଁ ଏଠି ଗୋଟେ ପ୍ଲେଟ୍ରେ ବାହାର କରିଦେଲି, ତ ଏବେ ଥାର୍ଡ଼ ପୁର ବନେଇବା ଚାଲନ୍ତୁ। ଏଠି ମୁଁ ଆଳୁ ପୁର ଦେବି, ତ ସେଥିପାଇଁ ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ ପିସ୍ରେ ଧୋଇ ସାରିଲା ପରେ ଛୋଟ ଛୋଟ ପିସ୍ରେ କାଟି ନେଇଛି, ଆଉ 1/4 କପ୍ ବାଦାମ ନେଇଛି ମୁଁ ଏଠି, ଆଉ 1/4 କପ୍ ଗ୍ରୀନ୍ ମଟର ନେଇଛି, ଯେଉଁଟା ହେଇଛି ଫ୍ରୋଜେନ୍ ମଟର ଅଛି। ଜିରା ନେବା 1 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଲୁଣ ନେବା ସ୍ୱାଦ ଅନୁସାରେ, ଆଉ ହଳଦୀ ପାଉଡ଼ର ନେବା 1/2 ଚାମଚ। ତ ଚାଲନ୍ତୁ ଇଆର ବି ଗୋଟେ ଆମେ ପୁର ପ୍ରସ୍ତୁତ କରିବା। ତ ଏଥିପାଇଁ ଆମେ ଗୋଟେ ପେନ୍ ଗରମ କରିବା, ଗୋଟେ ପେନ୍ ଗରମ ହୋଇସାରିଲା ପରେ ଆମେ ସେଥିରେ 1.5 ଚାମଚ ସୋରିଷ ତେଲ ଦେବା, ଆଉ ତେଲ ଟିକେ ଗରମ ହେବାକୁ ଦେବା। ତେଲକୁ ଗରମ ହେଲା ପରେ ଆମେ ସେଥିରେ ଜିରା ପକାଇଦେବା। ଦେଖନ୍ତୁ ଜିରା ପକାଇ ଦେଲୁନି, ଜିରା ଏଠି ଫୁଟି ଯାଇଛି। ତ ଏବେ ଆମେ ସେଥିରେ ଆଳୁ ଦେଇଦେବା,
ଆଉ ବାଦାମ ଦେଇଦେବା, ମଟର ବି ଦେଇଦେବା, ଆମେ ସବୁ ଏକା ସାଙ୍ଗରେ ଭାଜିବା। ତ ଆପଣ ଚାହିଁଲେ ଏଠି ଫୁଲକୋବି ଗାଜର ଛୋଟ ଛୋଟ କରି ଦେଇପାରିବେ, ପିଆଜ ଯଦି ଖାଉଥିବେ ପିଆଜ ଦେଇପାରିବେ, ବହୁତ ଟେଷ୍ଟ ଲାଗିବ ଏଇ ପୁର ଦେଇ ଏମିତିଆ ପୁର ଦିଆ ମଣ୍ଡା ପିଠା। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଆଉ ହଳଦୀ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଏଠି ମୁଁ ଏକା ସାଙ୍ଗରେ ସବୁ ଦେଇଦେବି। ଆପଣ ଚାହିଁଲେ ଗରମ ମସଲା ଦେଇପାରିବେ। ତ ଏଠି ସବୁ ଆମେ ଦେଇଦେବା ଏକା ସାଙ୍ଗରେ। ସବୁଠୁ ବେଷ୍ଟ ଲାଗେ ଏଇ ଆଳୁ ପୁର ଦିଆ ମଣ୍ଡା ପିଠାଟା, ଆପଣମାନେ ଥରେ ଟ୍ରାଏ କରିବେ ନିଶ୍ଚୟ। ତ ସବୁ ଦେଲା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଯେମିତି ଆମେ ଭଜା ଭାଜନ୍ତି ସେମିତି ହିଁ ଆମେ ଏହାକୁ ଭାଜିବା। ପ୍ରଥମେ ଆମେ ମିକ୍ସ କରିନେବା ଭଲ ଭାବରେ, କଭର କରିକି ଆମେ ଏହାକୁ ଭାଜିବା। ମଝିରେ ମଝିରେ ତା କଭର ଖୋଲିକି ଯେମିତି ଭଜା ଭାଜନ୍ତି ସେଇ ହିସାବରେ ଆମେ ଏହାକୁ ପୁରା ଭଲ ଭାବେ ଆଳୁ ସିଝିଲା ଯାଏ ବା ମଟର ଆଳୁ ସବୁ ସିଝିଲା ଯାଏ ଆମେ ଏହାକୁ ଭଲ ଭାବରେ ପୁରା ଭାଜି ନେବା। ଦେଖନ୍ତୁ 5-6 ମିନିଟ୍ ଭାଜିଲା ପରେ ଏଠି ଭଲ ଭାବରେ ଭାଜି ହେଇଗଲାଣି, ଆଉ ଆଳୁ ଫାଳୁ ସବୁ ସିଝି ଯାଇଛି, ଆଳୁ ବାଦାମ ମଟର ସବୁ ସିଝି ଯାଇଛି। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ ଦେଖନ୍ତୁ ଏଠି ମୁଁ ପ୍ଲେଟ୍ରେ ବାହାର କରିଦେଲି, ଏବେ ରେଡ଼ି ହେଇଗଲା ଆମର 3 ପ୍ରକାର ପୁର। ତ ଏବେ ଚାଲନ୍ତୁ ଆମେ ଜନ୍ତଣି ଜନ୍ତି ନେବା। ଦେଖନ୍ତୁ ଏଠି ଆମେ 3 ପ୍ରକାର ପୁର ହେଇଗଲା, ଇଏ ମୁଗ ପୁର, ଆଉ ସେ ନଡ଼ିଆ ଆଉ ଛେନା ପୁର, ଆଉ ଏ ଆଳୁ ମଟର ବାଦାମ ପୁର। ତ ରେଡ଼ି ହେଇଗଲା ଇଏ, ତେବେ ଆମେ ଚାଲନ୍ତୁ ଜନ୍ତଣି ଜନ୍ତି ନେବା। ଏଠି ମୁଁ 4 କପ୍ ଚୁନା ନେଇଛି, 4 କପ୍ ଚୁନା ପାଇଁ ମୁଁ 4 କପ୍ ପାଣି ଦେବି, କିନ୍ତୁ ଗୋଟେ କପ୍ ଅଧିକା ଏକ୍ସଟ୍ରା ଦେବି, କାହିଁକିନା ଗୋଟେ ଗୋଟେ ଚାଉଳରେ ଅଧିକା ଟିକିଏ ପାଣି ଲାଗିଥାଏ। ତ ସେଥିପାଇଁ ଏଠି 1-2 ଚାମଚ ଘିଅ ଦେବା, ଆଉ ଏଠି ଲୁଣ ମୁଁ ନେଇଛି 1 ଚାମଚ ବା ସ୍ୱାଦ ଅନୁସାରେ ଲୁଣ ଆପଣମାନେ ଏଠି ନେଇଯିବେ। ତ ଜନ୍ତଣି ଜନ୍ତିବା ପାଇଁ ଆମେ ଗୋଟେ କଡ଼େଇ ନେଇଯିବା, ଯଦି ଆପଣଙ୍କ ପାଖରେ ନନ୍ଷ୍ଟିକ୍ ଥିବ ନେବେ ବେଟର୍ ରହିବ, କାହିଁକିନା ଇଏ କଡ଼େଇରୁ ଭଲ ଭାବରେ ଛାଡ଼ିଯିବ। ତ ଏଠି 4 କପ୍ ଚୁନା ପାଇଁ ମୁଁ ଏଠି 5 କପ୍ ପାଣି ଦେବି, କାହିଁକିନା 1 କପ୍ ମୁଁ ଏକ୍ସଟ୍ରା ବାହାର କରି ରଖିବି, ଯଦି ଦରକାର ପଡ଼େ ପଛରେ ଦେବି। ଦେଖନ୍ତୁ ପାଣିରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଦେଲା ପରେ ପାଣିକୁ ଆମେ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ ଇଏ ଫୁଟିଗଲାଣି, ଏବେ ଆମେ ସେଥିରୁ ଗରମ ପାଣି 1 କପ୍ ମୁଁ ବାହାର କରିକି ଏଠି ରଖିଦେବି। ତ ଏଠି ଏବେ ମୁଁ 2 ଚାମଚ ଘିଅ ଦେଇଦେଉଛି, ଘିଅ ଦେଲା ମାନେ ସେ ବହୁତ ଚିକ୍କଣ ହୋଇଯିବ ବା କଡ଼େଇରୁ ଭଲ ଭାବରେ ଛାଡ଼ିଯିବ, ଆଉ ଜନ୍ତଣି ଭଲ ଭାବରେ ହୋଇଯିବ ଆମର। ତ ଏଠି ମୁଁ ଗୋଟେ ତାଟିଆରେ 2 ଚାମଚ ଚୁନା ନେଉଛି, ଯେଉଁ ଚାଉଳ ଚୁନା ନେଲା ପରେ ସେଥିରେ ମୁଁ ଅଳ୍ପ କିଛି ପାଣି ମିଶେଇବି, ମିଶେଇକି ଏଠି ଭଲ ଭାବରେ ମିକ୍ସ କରିନେବି ଚାମଚରେ। ଏଇଟା ଆମେ ଜନ୍ତଣି ଯେଉଁ ପାଣି ଜନ୍ତିବା ସେଇଥିରେ ହିଁ ଦେବି, ସେଇଟା ଦେଲା ମାନେ ଆମର ଯେଉଁ ଜନ୍ତଣି ଜନ୍ତିବା ସେଇଟା ବହୁତ ନରମ ହେବ, ଆଉ ଯେଉଁ ଲମ୍ପସ ବନିଯାଏ ବା ବିଣ୍ଡା ହୋଇଯାଏ ସେ ଆଉ ଦେବ ହେବନି। ତେବେ ଆମେ ଫୁଟୁଥିବା ପାଣିରେ ସେକୁ ମିକ୍ସ କରି ଦେଇଦେବା, ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ କଣ୍ଟିନ୍ୟୁସ୍ ଚଲେଇବା, ଯାଏଁ ଏଠି ଏଥିରେ ଭଲ ଭାବରେ ଫୁଟି ନଯାଇଛି। ହାଇ ଫ୍ଲେମ୍ କରିକି ଆମେ ଏକୁ ଚଲେଇ ଚଲେଇକା ଫୁଟେଇ ନେବା ଭଲ ଭାବରେ। ଦେଖନ୍ତୁ ଏଠି ପାଣି ଫୁଟିଗଲାଣି, ତ ଏବେ ଆମେ ଅଳ୍ପ ଅଳ୍ପ କରି ସେଥିରେ ଚୁନା ଦେବା ବା ଚାଉଳ ଚୁନା ଦେବା, ଏଥିରେ ଅଳ୍ପ ଅଳ୍ପ କରି ଏକାଥରେ ଦେବେନି, କାହିଁକି ସେ ଭଲ ଭାବରେ ମିକ୍ସ ହେବନି, ଗୋଟେ ସାଇଡ଼୍ରେ ହେଇଯିବ ଆଉ ଗୋଟେ ସାଇଡ଼୍ କଞ୍ଚା ରହିଯିବ। ତ ଏମିତି ଅଳ୍ପ ଅଳ୍ପ କରି ଆମେ ଧୀରେ ଧୀରେ କରି ସବୁ ଚୂର୍ଣ୍ଣ ତାକୁ ଦେଇ ତାକୁ ଆମେ ତା'ର ଡୋ ବନେଇବା। ଦେଖନ୍ତୁ ଅଳ୍ପ ଦେବେ, ପୁଣି ତାକୁ ମିକ୍ସ କରିବେ, ମିକ୍ସ କରିସାରିଲା ପରେ ପୁଣି ଅଳ୍ପ ଦେବେ, ଏମିତି କରି ଆପଣମାନେ ଦେଇଦେବେ। ଦେଖନ୍ତୁ ଏଠି ମୁଁ ସବୁ ଚୂର୍ଣ୍ଣ ଦେଇସାରିଲିଣି, ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କଲେ ଦେଖୁଛନ୍ତି ଏତେ ପାଣିଆ ଦେଖାହେଉଛି, ବଟ୍ ଚାଉଳ ସବୁ ପାଣି ଅବଜର୍ଭ କରିନେବ, ଇଏ ପୁରା ଡ୍ରାଏ ହୋଇଯିବ। ଏମିତି କଣ୍ଟିନ୍ୟୁସ୍ ତାକୁ ଚଲେଇବେ, ଦେଖନ୍ତୁ ଏଠି ଚଲେଇ ଚଲେଇ ମୁଁ ତାକୁ ପୁରା ଡ୍ରାଏ କରିସାରିଲିଣି। ଦେଖ ଏମିତି କଡ଼େଇରୁ ଛାଡ଼ି ଯାଉଛି, ମାନେ ଚୁନା ଆମର ପୁରା ଜନ୍ତଣି ଆମର ପୁରା ଭଲ ଭାବରେ ହେଇଗଲାଣି। ତେବେ ମୁଁ ତାକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବି। କଭର୍ କଲା ମାନେ ଯାହା ଏକ୍ସଟ୍ରା ସିଝିବାର ଥିବ ଚାଉଳ ଚୁନା ସରି ଚୁନା ସେ ଭଲ ଭାବରେ ସୁଝିଯିବ। ତେବେ ମୁଁ ତାକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ି ଦେଉଛି, ଗ୍ୟାସ୍କୁ ପୁରା ବନ୍ଦ କରିଦେଇଥିବେ। ଦେଖନ୍ତୁ 5 ମିନିଟ୍ ରଖିଲା ପରେ ଏ ଚାଉଳ ଆମର ପୁରା ଭଲ ଭାବରେ ଡ୍ରାଏ ହୋଇଯାଇଛି, ଯେତିକି ଚୁନା ହେବା କଥା ଡୋ ସେଇ ହିସାବରେ ହୋଇଯାଇଛି। ତେବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ ଏଠି ଗୋଟେ ପ୍ଲେଟ୍ରେ ବାହାର କରିଦେଲି, ଏବେ ତ ଇଏ ବହୁତ ଗରମ ଅଛି, ତାକୁ ଟିକିଏ ଥଣ୍ଡା ହେବାକୁ ଦେବା, ଯେମିତି ଆପଣମାନେ ହାତରେ ଧରିପାରିବେ ସେହି ହିସାବରେ ତାକୁ ଆମେ ଏଠି ଥଣ୍ଡା କରିନେବା। ଦେଖନ୍ତୁ ଏଠି ମୁଁ ଥଣ୍ଡା କରିସାରିଛି, ଆଉ ଚକଟି ଦେଇଛି ମଧ୍ୟ, ଦେଖିପାରୁଥିବେ ପୁରା ପ୍ଲେନ୍ ହୋଇଯାଇଛି, ଦେଖିପାରୁଥିବେ। ଏମିତି କରିକି ଆମେ ତାକୁ ସାଇଡ଼୍ ପୁରା ପ୍ଲେନ୍ କରି ହିଁ ରଖିବେ, ତାପରେ ଆପଣମାନେ ସେଥିରେ ପିଠା ବନେଇବେ। ତେବେ ଆମେ ସେଥିରେ ଅଳ୍ପ ଅଳ୍ପ ବାହାର କରିବା, ବାହାର କରିକି ତା'ର ବଲ୍ ସାଇଜ୍ରେ ବା ଯେମିତି ଅଟା ଗୁଳା ନିଅନ୍ତି ସେଇ ସାଇଜ୍ରେ ଆପଣମାନେ ବାହାର କରିବେ, ଛୋଟ ବଡ଼ ସବୁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଏବେ ହାତରେ ପାଣି ଲଗେଇ ଲଗେଇ ତାକୁ ଆମେ କରିବା, ପାଣି ଲଗେଇଲେ ସେ ଭଲ ଭାବରେ ହାତରେ ଗୋଲ ଗୋଲ ହୋଇଯିବ, ଆଉ ହାତରେ ଲାଗିବନି ଜମା ଜନ୍ତଣି। ତ ଏଠି ଆମେ ମୋ ହାତରେ କଲା ପରେ ଗୋଲ ଗୋଲ କରି ଗୋଟେ ବଲ୍ ସାଇଜ୍ରେ ବାହାର କରିନେବି, ତାକୁ ବି ପ୍ରଥମେ ଆମେ ଭଲ ଭାବରେ ଗୋଲ କରିନେବା। ଗୋଲ କରିକି ଦେଖନ୍ତୁ ଏମିତି ଗୋଲ କଲା ପରେ ମଝିରେ ଆଙ୍ଗୁଳି ସାହାଯ୍ୟରେ ଏମିତି କରିବେ, ତାକୁ ଦେଖୁଥିବେ ଏମିତି କରିବେ, କରିକି ଆଙ୍ଗୁଳି ସାହାଯ୍ୟରେ ପ୍ରେସ୍ କରିଦେବେ। ପ୍ରଥମେ ଆମେ ମୁଗ ପୁର ଦେବା,
ସେଥିପାଇଁ ମୁଁ ଧୀରେ ଧୀରେ ଚାମଚରେ ଏଠି ଗୋଟେ 2 ଚାମଚ, ଯଦି ଆପଣମାନେ ବଡ଼ ବଡ଼ କରିବେ ବେଶୀ ଦେଇପାରିବେ, ଯଦି କମ୍ ଛୋଟ ଛୋଟ କରିବେ ତାହେଲେ କମ୍ କମ୍ ଦେଇ କରିବେ ପୁରକୁ ଏମିତି। ତାପରେ ରାଉଣ୍ଡ ରାଉଣ୍ଡ କରିକି ତାକୁ ହାତ ସାହାଯ୍ୟରେ ଏମିତି କରିନେବେ, ଦେଖିପାରୁଥିବେ। ଆଉ ଯଦି ଉପରେ ଏକ୍ସଟ୍ରା ଥିବ ତାକୁ ଆପଣ ବାହାର କରିପାରିବେ, ନହେଲେ ଚାପି ପାରିବେ। ଦେଖନ୍ତୁ ଏଇଟା ଗୋଲ ଗୋଲ କରି ମୁଁ ପୁରା ଭଲ ଭାବରେ ସେଟ୍ କରିଦେଲି। ତ ମୁଁ ଆଉ ଗୋଟେ ସେକେଣ୍ଡ ଏଇଟା ଯେଉଁ ଚେପ୍ଟା କରିକି କଲି ଟିକେ, ଯେଉଁଟା ମୁଗ ପୁରରେ କଲି, ଆଉ ଏଇଟା ମୁଁ ନଡ଼ିଆ ପୁରରେ କରିବି, ଏଇଟା ମୁଁ ଗୋଲ କରିବି। ତିନିଟା ଯାକ ମଣ୍ଡା ମୁଁ ତିନିଟା ଅଲଗା ଅଲଗା ସେପ୍ ଦେବି। ଦେଖନ୍ତୁ ସେମ୍ ଆଙ୍ଗୁଳି ସାହାଯ୍ୟରେ ହିଁ ତାକୁ ପ୍ରେସ୍ କରିକରି ଧୀରେ ଧୀରେ କରିବେ ଏମିତି। ଦେଖନ୍ତୁ ଏମିତି କଲା ପରେ ଆମେ ଏଇଟା ନଡ଼ିଆ ଆଉ ଛେନାର ପୁର ଦେବା। ଦେଖନ୍ତୁ ସେମ୍ ସେଇ ହାତ ସାହାଯ୍ୟରେ ହିଁ ତାକୁ ଏମିତି ଗୋଲ ଗୋଲ କରିବେ, ଧୀରେ ଧୀରେ କରିକି କରିବେ, ଏମିତି କରି କରି ତା ମୁହଁକୁ ବନ୍ଦ କରିନେବେ। ଯଦି ଏକ୍ସଟ୍ରା ଥିବ ବାହାର କରିପାରିବେ, ନହେଲେ ତା ଉପରେ ବି ତାକୁ ପ୍ରେସ୍ କରିକି ତା ସାଇଜ୍ କରିପାରିବେ। ମୁଁ ସେଇଥିରେ ହିଁ ତାକୁ ପ୍ରେସ୍ କରିକି ସାଇଜ୍ କରିଦେଉଛି। ଦେଖନ୍ତୁ ଏମିତି କରିକି ତାକୁ ଗୋଲ କରିବେ। ଏଇଟା ମୁଁ ଗୋଲ ସେପ୍ ଦେବି, ସେଇଟା ମୁଁ ଟିକେ ଚେପ୍ଟା ସେପ୍ ଦେଇଛି, ଏଇଟା ମୁଁ ଟିକେ ଗୋଲ ସେପ୍ ଦେବି। ଦେଖନ୍ତୁ ହାତରେ ପାଣି ଲଗାଇ ଆପଣମାନେ କରିବେ, ସବୁ ଭଲ ଭାବରେ ହୋଇଯିବ। ଏବେ ମୁଁ ଥାର୍ଡ଼ କରିବି, ଥାର୍ଡ଼ଟା ମୁଁ ଦେବି ଆଳୁ ଆଉ ବାଦାମ ମଟର ପୁର। ତ ଏଇଟା ଟିକେ ଦେଖନ୍ତୁ ମୁଁ ଆଙ୍ଗୁଳି ସାହାଯ୍ୟରେ ପ୍ରେସ୍ କରୁଛି ପ୍ରଥମେ, କାହିଁକିନା ଏଇଟା ଟିକେ ଲମ୍ବା ମୁଁ କରିବି, ତ ସେହି ହିସାବରେ ଏକୁ ଆଙ୍ଗୁଳି ସାହାଯ୍ୟରେ ପ୍ରେସ୍ କରିକରି ମୁଁ ଏକୁ ଲମ୍ବା କରିନେବି। ଏକୁ ଆପଣମାନେ ପୁରା ଫ୍ଲାଟ୍ କରିବେ, କାହିଁକିନା ଯେମିତି ପ୍ଲେଟ୍ ଫ୍ଲାଟ୍ ସେଇଭଳିଆ ଫ୍ଲାଟ୍ କଲା ମାନେ ଆମକୁ ଇଜି ହେବ ଟିକେ। ତେବେ ଦେଖନ୍ତୁ ମୁଁ ଏଠି କରିଦେଲି, ଏବେ ତାକୁ ସାଇଡ଼୍ରୁ ଦୁଇ ସାଇଡ଼୍ରୁ ଟିକେ ସାଇଡ଼୍ କରିନେବେ। କରିସାରିଲା ପରେ ଏଥିରେ ଆମେ ପୁର ଦେଇଦେବା, ଆଉ ଦୁଇ ସାଇଡ଼୍କୁ ଏମିତି ପ୍ରେସ୍ କରିକି ଚାପି ନେବେ। ଦେଖନ୍ତୁ ଇଏ ବହୁତ ଇଜି, ବେଶୀ ଡିଫିକଲ୍ଟ ନୁହେଁ, ବହୁତ ଇଜି ହୁଏ। ତାପରେ ପାଣି ହାତ ହୋଇକି ତାର ସାଇଡ଼୍ ଗୁଡ଼ାକୁ ଏମିତି ଭଲ ଭାବରେ ଚାପିକି ତା ମୁହଁକୁ ବନ୍ଦ କରିନେବେ ଏମିତି କରି। ଦେଖନ୍ତୁ ଏମିତି କରି କରି ଆପଣମାନେ ୟାକୁ ବନ୍ଦ କରିନେବେ। ଦେଖନ୍ତୁ ଇଏ ରେଡ଼ି ହୋଇଗଲା। ଦେଖନ୍ତୁ ଏଠି ମୁଁ ତିନିଟା ପୁର ଦେଇ, ତିନି ପ୍ରକାର ସେପ୍ ଦେଇ ମୁଁ ଏଠି ମଣ୍ଡା ପିଠା ରେଡ଼ି କରିଦେଲି। ବାକି ମୁଁ ସବୁ ଦେଖନ୍ତୁ ମୁଁ ଆଉ ଗୋଟେ ବି ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ଏମିତି ଦେଇକି ତାକୁ ପ୍ରେସ୍ କରିକି ଡାଇରେକ୍ଟ ଦୁଇ ସାଇଡ଼୍ ଯାକ ପ୍ରେସ୍ କରିନେବେ, ଦେଖିପାରୁଥିବେ। ଆଉ ପାଣି ହାତ ହିଁ ଏଇଟା କରିବେ, ଏଇଟା ଇଜିଲି ହୋଇଯିବ। ଦେଖନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ବି କରିକି ଏଠି ଦେଖାଇଦେଲି। ତ ଏଇ ପ୍ରସେସ୍ରେ ମୁଁ ସବୁ ତକ ପୁର ଦେଇ ମଣ୍ଡା ପିଠା ବାକି ଯାହା ରହିଲା ମୁଁ ସବୁ ଏଠି ରେଡ଼ି କରିଦେବି। ଦେଖନ୍ତୁ ଏଠି ମୁଁ ସବୁଥିରୁ 4-4ଟା ପ୍ରଥମେ କରିଦେଇଛି, ଏକୁ ଆମେ ଷ୍ଟିମ୍ ଦେବା। ତ ସେଥିପାଇଁ ମୁଁ ଏଠି ଗୋଟେ ଷ୍ଟିମର୍ ନେଇଗଲି, ଷ୍ଟିମର୍ରେ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ଆପଣମାନେ ଦେଖିପାରୁଥିବେ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏକୁ ଆମେ ହାଇ ଫ୍ଲେମ୍ରେ ପ୍ରଥମେ ଭଲ ଭାବରେ ବଏଲ୍ ଆସିବାକୁ ଦେବା। ତ ତା ପାଇଁ ମୁଁ ଏଠି ତା କଭର୍କୁ ବନ୍ଦ କରିଦେଇକି ତାକୁ ଭଲ ଭାବରେ ଫୁଟାଇ ଦେଉଛି। ଦେଖନ୍ତୁ ଏଠି ଫୁଟିଗଲାଣି। ତେବେ ମୁଁ ଗୋଟେ ଷ୍ଟିମର୍ ପ୍ଲେଟ୍ ନେଇଛି, ଷ୍ଟିମର୍ ପ୍ଲେଟ୍ଟା ମୁଁ ତଳେ ଏଠି ଘିଅ ବା ତେଲ ଆପଣ ଯାହା ପସନ୍ଦ କରନ୍ତି ଲଗାଇଦେବେ, ଲଗାଇ ଦେଲା ପରେ ଯେତିକି ଧରିଲା ଏଥିରେ ମୁଁ ରଖିଦେଲି। ଏବେ ଆମେ ତାକୁ ଷ୍ଟିମ୍ ଦେବା। ତ ଏକୁ ନେଇ ମୁଁ ତାକୁ ଯେଉଁ ଷ୍ଟିମର୍ ପାଣି ଗରମ ହୋଇଥିଲା ତାପରେ ମୁଁ ରଖିଦେଲି। ରଖିଦେଲା ପରେ ଆମେ ତା କଭର୍ ବନ୍ଦ କରିକି ତାକୁ 25 ମିନିଟ୍, ଏକ୍ଜାକ୍ଟ 25 ମିନିଟ୍ରେ ଇଏ ସିଝିବ, 20ରୁ 25 ମିନିଟ୍ ତାକୁ ଆମେ ସିଝାଇ ନେବା। ଦେଖନ୍ତୁ 20ରୁ 25 ମିନିଟ୍ ହୋଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଇଏ ପୁରା ଏକ୍ଜାକ୍ଟ ଭଲ ଭାବରେ 25 ମିନିଟ୍ ପରେ ସିଝି ଯାଇଥିଲା। ତ ରେଡ଼ି ହୋଇଗଲା ଆମର 3 ପ୍ରକାର ପୁରରେ ମଣ୍ଡା ପିଠା। ଆଗକୁ ଦଶହରା ଦୀପାବଳି ସବୁ ଆସୁଛି, ଆପଣମାନେ ଏମିତି ଟ୍ରାଏ କରିବେ। ଆଉ ଯଦି ଭଲ ଲାଗୁଥିବ ଲାଇକ୍ ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଯାହା ବି ସବୁ ନୂଆ ଅପଡ଼େଟ୍ ଆସିବ ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ତ ଏଇଠି ରହୁଛି, ଦେଖା ହେବ ନେକ୍ସଟ୍ ରେସିପିରେ। ତ ଟେକ୍ କେୟାର୍, ବାଏ ବାଏ।